ଗୁଆହାଟୀ ହେଉଛି ଆସାମର ରାଜଧାନୀ, ଖାଲି ଆସାମର ରାଜଧାନୀ ନେସି। ଏଇଟା ସେଭେନ୍ ସିଷ୍ଟର ଗେଟୱେ, ମେଘାଳୟ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଏମାନଙ୍କର ଗେଟୱେ। ଆଉ ଗୋଟେ ବିଜନେସ୍ ହବ୍, ବିଜନେସ୍ ସେଣ୍ଟର ହେଇଛି। ବ୍ରହ୍ମପୁତ୍ର ନଦୀ ଖଣି ବସିଥିବାର ଏ ସହରଟା ଗୋଟେ ବଡ଼ ସହର ଭାରତର। ଆମେ ଯାଉଥିଲୁ ନାଗାଲାଣ୍ଡ, ହେଲେ ଗଲୁ ମେଘାଳୟ। ବୋଲେ ଆମର ଏଆର୍ଆର୍ ବି ଆମର ୟୁନିଅନ୍ କନଫରେନ୍ସ ଆମେ ଆଟେଣ୍ଡ କଲୁ, ଆରୁ ତାର୍ପରେ ଗଲୁ ଆମେ ବ୍ରହ୍ମପୁତ୍ର ଭାରତର ଉଷାରିଆ ନଦୀ କେ ଦେଖ୍ବାର୍ ଲାଗି, ଯେନ୍ ନଦୀ ଖଡ଼ି ବସିଛି ଗୁଆହାଟୀ ସହର। ଆଉ ଇ ହାଇକୋର୍ଟ ଅଛି ଠିକ୍ ନଦୀ ଖଡ଼ି। ବ୍ରହ୍ମପୁତ୍ର ନଦୀର ମଝି ଅଛି ଉମାନନ୍ଦ ଶିବ ମନ୍ଦିର, ବହୁତ ପୁରୁଣା ଶିବ ମନ୍ଦିର, ଏଥିକେ ସିପ୍ରେ ଯିବାକେ ପଡ଼୍ସି। ବ୍ରହ୍ମପୁତ୍ର ନଦୀ ଆସାମର ଜୀବନଧାରା ସାଙ୍ଗେ ଜଡ଼ିତ। ଆଜି ମୁଁ ଆସାମର ଗୁଆହାଟୀରେ ଅଛେ, ଇନେ ଏଇଟା ବାହାଘରର ଏଇଟା ପାଣି ତୁଲି ଆସୁଛନ୍, ତାମାନେ ପାଣି ନାଇଁ ପାଣି ପଲ୍ଟି ଆମର ଆଡ଼େ ଯେନ୍ଟା ବୋଲସନ୍ ସେଟା ମାନେ କରି ଆସୁଛନ୍ ଗୋଟେ ମ୍ୟାରେଜ୍ ଲାଗି, ମ୍ୟାରେଜ୍ ଲାଗି ଇନୁ ପାଣି ନେବେ, ଆର୍ ସେମାନେ ତାଙ୍କର ବେଦିରେ ରଖିକିରି ଫିର୍ ସେଟାକେ ତାର ବାକି ରିଚୁଆଲ୍ସ କରିବେ ବାହାଘର। ଗୀତ ଗାଇକିରି ମସ୍କୁଲ ହେଇକିରି ରିଚୁଆଲ୍ସ ଗୀତ ଗାଇକିରି ଏମାନେ ସବୁ ଆସୁଛନ୍। ହିମାଳୟର ତିତ୍ତର ମାନସରୋବରରୁ ଆସିଥିବାର ଏଇ ବ୍ରହ୍ମପୁତ୍ର ନଦୀଟା ଗୁଆହାଟୀର ସୁଖ ବି ଆର୍ ଦୁଃଖ ବି ଆଏ। ଗୁଆହାଟୀର ଦୁସରା ଗୋଟେ ପହଚାନ ହେଉଛି କାମାକ୍ଷା ମନ୍ଦିର। କାମାକ୍ଷା ମନ୍ଦିର ଲାଗି ଗୁଆହାଟୀ ପ୍ରସିଦ୍ଧ। ଗୁଆହାଟୀର ଏ କାମାକ୍ଷା ମନ୍ଦିର କେ ଦର୍ଶନ କରବାର୍ ଲାଗି, ତନ୍ତ୍ର ସାଧନା କରବାର୍ ଲାଗି ବହୁତ ଦୂରୁ ବହୁତ ଲୋକ ଆଏସନ୍। ଗୁଆହାଟୀର 13 କିଲୋମିଟର ଭିତରେ ଆର୍ ଗୋଟେ ଜ୍ୟୋତିର୍ଲିଙ୍ଗ ଅଛେ ବୋଲିକିରି ଆସାମ ବାଲେ ବିଶ୍ୱାସ କରସନ୍, ଆର୍ ସେଟା ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ବୋଲିକିରି ସେମାନେ ସେଟାକେ ମାନ୍ୟତା ଦେଇଛନ୍। ମହାରାଷ୍ଟ୍ରରେ ଆଉ ଗୋଟେ ଅଛେ, ଅନ୍ୟମାନେ ମାନ୍ୟତା ଦେଉଛନ୍, କିନ୍ତୁ ଭକ୍ତି ଆଉ ଭାବନାକେ ନେଇକିରି ଏ ଶୈବପୀଠ, ଏଇଟା ହେଉଛି ଭୀମାଶଙ୍କର ଶୈବପୀଠ। ଯେନ୍ଥିର୍ ଲାଗି ପ୍ରଚାର ପ୍ରସାର ଆହୁରି ଟିକେ ଦରକାର, ବ୍ୟବସ୍ଥା ଆହୁରି ଦରକାର କରୁଛି। ଆସାମ ଆବ ଆର ଗୁଆହାଟୀର ଫେନ୍ସି ବଜାରରେ ଘିନା ବିକା ନାଇଁ କରବ, ତାହେଲେ କାଁ ମଜା ଅଛି? ତାର୍ ସାଙ୍ଗେ ସେନ ଷ୍ଟ୍ରିଟ୍ ଫୁଡ଼୍ କେ ନେଇ ଖାଇଲେ ଗୁଆହାଟୀକେ ବୁଝବାରଟା ଅଧୁରା ରହିଛି। ଗୁପଚୁପ୍ ଖ, ଷ୍ଟ୍ରିଟ୍ ଫୁଡ଼୍ରେ ଠାନେ ଚକେଲ ପିଟେକେ ମାଂସ ଆରୁ ରୁଟି ନହେଲେ ଖ, ଯାହା ବି ଖାଉଛ ଖ, କିନ୍ତୁ ଗୁଆହାଟୀର ଷ୍ଟ୍ରିଟ୍ ଫୁଡ଼୍ ଖାଇବାରଟା ଜରୁରୀ, ଆର୍ ଗୁଆହାଟୀକେ ବୁଝବାରଟା ଜରୁରୀ। ଆଇଁଷ ପ୍ରିୟ ଗୁଆହାଟୀର ଇ ଏଗରୋଲ ଖାଇବାର ବି ମଜା ଅଲଗା। ଏଗରୋଲ ବନାଉଥିବାର ଏ ଲୋକର ଗାଲି ଖାଇବାରଟା ବି ଆର୍ ଗୋଟେ ମଜା। ଖାଇବାରଟା ଖୋଜି ଖୋଜି ଯଦି ପଳେଇ ଆସୁଛନ୍ ପଲ୍ଟନ ବଜାର ତ, ତେବେ ଯଦି ଷ୍ଟ୍ରିଟ୍ ଫୁଡ଼୍ ନାଇଁ ଖାଇଲେ ଏ ଆନନ୍ଦ ହୋଟେଲରେ ମାଛର ଚଟଣି ସାଙ୍ଗେ ଭାତ ଖାଇବେ, ନାଇଁ ହେଲେ ହାଇକୋର୍ଟ ପାଖରେ ଏ ହୋଟେଲମାନଙ୍କୁ ଆସିକିରି ଇନେ ଫାଷ୍ଟଫୁଡ଼୍ ଖାଇବେ, ତନ୍ଦୁରି ଚା ପିଉନ୍ କି ସାଦା ଯାହା ବି ଖାଉନ୍, ତାର ମଜା ନେବେ। ତନ୍ଦୁରି ଗୋଟେ ଫେମସ୍ ଜିନିଷ ଯେହେତୁ ଚାହା ରେଡ଼ିଆ ଏଇଟା, ତାରପରେ ପାନ୍ ଗୋଟେ ଖାଇକିରି ଆରାମରେ ବସ୍ରେ ଚଢ଼ବାର ବ୍ୟବସ୍ଥା କରିବେ, ଯେନ୍ ବସ୍ କି ହୁଏତ ଡାଇରେକ୍ଟ ଯାଉଥିବା କି ଇନ୍ଡାଇରେକ୍ଟ ଯାଉଥିବା ପଲ୍ଟନ ବଜାର ହେଇକିରି ଏୟାରପୋର୍ଟ, ଏୟାରପୋର୍ଟରେ ପହଞ୍ଚିଲା ପରେ ଟ୍ୟାକ୍ସିରେ ବି ଆସିଲେ ବି ହେବା, ଏୟାରପୋର୍ଟକେ ପହଞ୍ଚିଲା ପରେ ସେନ ଫ୍ଲାଇଟ୍ରେ ଯାଇ ହେବା କୋଲକାତା, ବମ୍ବେ, ଦିଲ୍ଲୀ,
विभिन्न जगह के निजर सुविधा रे जेन ठान के जीवा कथे सेन के उड़ी के पला के जनता उड़ी के राइस थी कि ट्रेन राइस थी फिल्ला बेले आसाम रो ये हैंडलूम साड़ी गुटे निश्चय धरिक राइस थी जेनटा के निजर सियानी के देवे पिंधवार लगी से पिंधिकरी सेटा के गोटे पोज दबा मॉडल बागु।